ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ ତିଆରି ମିକ୍ସ ଭେଜ୍ ସେୟାର କରିବି। ବହୁତ ଇଜି ବନେଇବାକୁ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଆପଣମାନେ ୟାକୁ ଭାତ, ରୁଟି, ପୁରୀ, ନାନ୍ କାହା ସହ ବି ଖାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଏଠି ମୁଁ ବହୁତ ସାରା ପରିବା ନେଇଯାଇଛି। ମୁଁ ଏଇଠି ନେଇଛି କୋବି, ବିନ୍ସ, କଦଳୀ, କଖାରୁ, ଗାଜର, ଆଳୁ। ମୁଁ ୟାକୁ ଭଲରେ ଧୋଇକି ଲୁଣ ଆଉ ହଳଦୀ ପକାଇ ମିକ୍ସ କରିଦେଇଛି। ଏବେ ମସଲା ପାଇଁ ମୁଁ ଏଠି ନେଇଛି ପୋସ୍ତ, ଚାରୁମଗଜ, କାଜୁ, ଜିରା, ଅଦା, 2ଟା ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା। ଏବେ ମୁଁ ମିକ୍ସଚର୍ ଜାର୍ରେ ନେଇଯିବି। ସେଥିରେ ସବୁ ମସଲାକୁ ଦେଇଦେବି, ଅଳ୍ପ ପାଣି ଦେଇଦେବି, ଉପରେ ଟମାଟରକୁ ଦେଇଦେଇ ଫାଇନ୍ ପେଷ୍ଟ ବନେଇଦେବି। ଏବେ ମୁଁ କଡ଼େଇକୁ ଗରମ କରି ସେଥିରେ ତେଲ ଦେଇଦେଉଛି। ମୁଁ ଏଠି ପ୍ରଥମେ କୋବିକୁ ଭାଜି ଦେଉଛି। ସବୁ ପରିବାର ସିଝିବା ପ୍ରୋସେସ୍ ଟାଇମିଂ ଅଲଗା ଅଲଗା ଥାଏ, ସେଥିପାଇଁ ମୁଁ ସବୁ ପରିବାକୁ ଗୋଟା ଗୋଟା କରି ଭାଜି ଦେଉଛି। ମୁଁ ଏଠି ଭେଜିଟେବୁଲ୍ସକୁ ଶ୍ୟାଲୋ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏବେ ସବୁ ଭେଜିଟେବୁଲ୍ସକୁ ଭାଜି ଦେଇଛି। ଏବେ ମୁଁ ସେଇ ଗରମ ତେଲରେ ଗୋଟେ ଗୁଜୁରାତି ଆଉ ଗୋଟେ ଡାଲଚିନି କାଠି ଦେଇଦେବି। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ସବୁ ମସଲାକୁ ଦେଇଦେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ କଷିବି। ଟିକେ କଷିଲା ପରେ ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଳ୍ପ କସ୍ତୁରୀ ମେଥି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି, ଗୋଟେ ଚାମଚ କରି ପାଉଡ଼ରକୁ ଦେଇଦେଇ ସବୁକୁ ଭଲରେ ମିକ୍ସ କରିବି। ସବୁ ଭଲରେ ମିକ୍ସ ହେଇଗଲା ପରେ ଏବେ ସେଥିରେ ଅଳ୍ପ ପାଣି ଦେବା। ଏବେ ସବୁକୁ ମିକ୍ସ କରି କଷିବା। ମସଲାରୁ ତେଲ ଅଲଗା ହେଇଗଲେ ଆପଣମାନେ ଜାଣିବେ ମସଲାଟି ଭଲରେ କଷି ହେଇଯାଇଛି। ଏବେ ସେଥିରେ ସବୁ ପରିବାକୁ ଦେଇଦେବା ଆଉ ସବୁକୁ ଭଲରେ ମିକ୍ସ କରିଦେବା ଆଉ ପରିବାକୁ ମସଲା ସାଙ୍ଗରେ କଷିବା, ଯେଉଁଥିରେ ମସଲାର ଫ୍ଲେଭର୍ ପରିବାରେ ଆସିଯିବ। ଏବେ ପରିବା କଷିଗଲା ପରେ ସେଥିରେ 1.5 କପ୍ ଭଳି ପାଣି ଦେବା ଆଉ ଉପରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ସବୁକୁ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଯେଉଁ ପରିବା ସିଝି ନଥିବ, ସେଥିରେ ପରିବା ସବୁ ସିଝି ହିଁ ଯିବ। ଏବେ ଆମର ତରକାରୀଟି ଫୁଟିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଉପରେ ଧନିଆ ପତ୍ର ଦେଇଦେବା। ଏବେ ଗରମା ଗରମ ସର୍ଭ କରିବା ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍। ବହୁତ ଅମେଜିଂ ଲଞ୍ଚ ରେସିପିଟେ। ବନେଇବା ବି ବହୁତ ସହଜ ଆଉ କମ୍ ଟାଇମ୍ରେ ବି ହେଇଯାଇଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏ ରେସିପିଟିକୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, bye bye.